ଆସିଲାଣି ସେମିଷ୍ଟର ପରୀକ୍ଷା, ପିଲାଙ୍କର ଆଡ଼ମିସନ୍ ଚାଲିଛି, ଏପଟେ କୋର୍ସ ସରିବାକୁ ବସିଲାଣି। କ'ଣ କେମିତି କରିବି, ଲାଷ୍ଟରେ ଆଡ଼ମିସନ୍ କରିକି ପିଲା, ତ ସେଇ ରିଗାର୍ଡ଼ିଂ କ'ଣ ସବୁ ରହିଛି ଅପଡ଼େଟ୍, ଡିଟେଲ୍ସ କଥା ହେବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର ଦୋସ୍ତୋ, ଇସ୍ ଭିଡ଼ିଓକୁ ଲାଇକ୍ କରେ, ହମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଇସ୍ ଘଣ୍ଟିକେ ଆଇକନକୁ ଦବାଏ, ଅଲ୍ ସିଲେକ୍ଟ କରେ, ହମାରି ସଭି ଭିଡ଼ିଓ ସବସେ ପହେଲେ ଦେଖନେ କେ ଲିଏ। ପରୀକ୍ଷା ବେଳେ ନାମ ଲେଖା ଦେଖିପାରୁଥିବେ ପିଲାମାନେ, ପାଞ୍ଚ ମାସ ହେଲା ସରୁନି ତୁମର ନାମ ଲେଖା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡର ଲାଗୁ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ଲକ୍ଷ୍ୟ ଥିଲା 2023 ଚବିଶ ଶିକ୍ଷାବର୍ଷ ଧାର୍ଯ୍ୟ ସମୟରେ ପାଠପଢ଼ା ଆରମ୍ଭ ହେବ। ଏହା ସହ ଫର୍ମ ପୂରଣ, ପରୀକ୍ଷା ପରିଚାଳନା, ଫଳ ପ୍ରକାଶ କରିବା ଏଭଳି ଭାବରେ ସବୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏହାଦ୍ୱାରା ଶିକ୍ଷାବର୍ଷ ଶେଷ ବେଳକୁ ପିଲାଙ୍କ ପାଠପଢ଼ା ସରିଥିବ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିବାରେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯାହାକି ମେନସନ୍ କରାଯାଇଥିଲା। ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ବିଭାଗୀୟ ଅଧିକାରୀମାନେ ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ କରି ତାହାକୁ ପାଳନ କରିବାକୁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା କିଭଳି ଭାବରେ ପାଳନ ହେଉଛି ତାହା ଏବେ ସାମ୍ନାକୁ ଆସିଛି। ଖୋଦ୍ ଉଚ୍ଚଶିକ୍ଷା ବିଭାଗ ନିଜେ କରିଥିବା ନିୟମକୁ ଉଲ୍ଲଂଘନ କରିଚାଲିଛି। ଯେଉଁ ସମୟରେ ପ୍ରଥମ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବା କଥା ସେତେବେଳେ ନାମଲେଖା ପ୍ରକ୍ରିୟା ଜାରି ରହିଛି, ଯାହାକି ଶେଷ ହେବାକୁ ଆହୁରି 9 ଦିନ ଲାଗିବ। ଠିକ୍ ଅଛି, ତୁମର ପାଖାପାଖି 28ରେ ସରୁଛି, 28-29ରେ ଅପଡ଼େଟ୍ ପୁରା ହେଉଛି ଡାଟା ଆଡ଼ମିସନ୍ର। ନୂତନ ଭାବେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ, ଇଣ୍ଟର୍ନାଲ୍ କେଉଁଠି ସରିଲାଣି, କେଉଁଠି ବି ସେମିଷ୍ଟର ପାଖି ଆସିଲାଣି, ତା ସହିତ ବର୍ତ୍ତମାନ ସବୁ ବିଶ୍ୱବିଦ୍ୟାଳୟରେ ବା କଲେଜ ଗୁଡ଼ାକରେ ସବୁ ତୁମର ବାର୍ଷିକ କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା, ଆନ୍ତଃବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ସେମିନାର ଏସବୁ ମଧ୍ୟ ଚାଲିଛି। ଏବଂ ନୂଆ ଓ ଯେଉଁଟା ବର୍ତ୍ତମାନ ଗୋଟେ ଆସିଛି ନୂଆ ସ୍କିମ୍, ଠିକ୍ ଅଛି, ସବୁ କଲେଜରେ ଫଙ୍କସନ୍ ଚାଲିଛି। ପ୍ରତି ମହାବିଦ୍ୟାଳୟକୁ 4-5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଠିକ୍ ଅଛି, କ୍ରୀଡ଼ା ପାଖରୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଜାରି ରହିଛି, ଯାହାଦ୍ୱାରା ପାଠ ପଢ଼ି ପାରୁନାହାନ୍ତି ଟିଚର୍ମାନେ, ପିଲାମାନେ ବି ପଢ଼ୁନାହାନ୍ତି, ସେଇଥିରେ ସବୁ ଲିପ୍ତ ରହୁଛନ୍ତି। କ'ଣ କେମିତି ପଢ଼ିବେ, କ'ଣ କେମିତି ଏକ୍ଜାମ୍ ଦେବେ, ଏହିସବୁ ବର୍ତ୍ତମାନ ଟେନସନ୍ ରହିଛି। ଠିକ୍ ଅଛି, ତ ସେ ଅନୁସାରେ ଯେଉଁମାନେ ଆଡ଼ମିସନ୍ କରୁଛ ନିଜେ ସତର୍କ ରୁହ, ନିଜେ ପଢ଼ାପଢ଼ି ଜାରି ରଖ, ଯାହାଦ୍ୱାରା ସେମିଷ୍ଟର୍ରେ ପାସ୍ କରିପାରିବୁ, ନହେଲେ ପ୍ରୋବ୍ଲେମ୍ରେ ପଡ଼ିଯିବ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ।